Hello everyone, welcome to my channel Gen Z Next Step. ଆସିଗଲା ସବୁଠାରୁ ବଡ଼ ଖୁସି ଖବର। ଏବେ ରହିବା, ଖାଇବା ଏବଂ କୋଚିଂ ସମ୍ପୂର୍ଣ୍ଣ ଭାବେ ମାଗଣା। ଏବେ ଦିଲ୍ଲୀ ଯିବା ଦରକାର ନାହିଁ କି ଲକ୍ଷ ଲକ୍ଷ ଟଙ୍କା କୋଚିଂ ଫି ଦେବା ଦରକାର ନାହିଁ ୟୁପିଏସ୍ସି ପାଇଁ। କାହିଁକି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଣିଛନ୍ତି free UPSC Civil Services residential coaching program 2026-27। ଏଥିପାଇଁ ଓଡ଼ିଶା ସରକାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ରିଲିଜ୍ କରିସାରିଛି। So for complete information, please watch the video, don't skip. First of all, ମୁଁ ଆପଣଙ୍କୁ ଏଇ ସ୍କିମ୍ ବିଷୟରେ କହିବା ପାଇଁ ଚାହୁଁଛି। ଏହି ସ୍କିମ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା ୟୁପିଏସ୍ସି ଆସ୍ପିରାଣ୍ଟସମାନଙ୍କ ପାଇଁ ଏକ ସ୍ପେଶାଲ ପ୍ରୋଗ୍ରାମ୍ ଅଟେ, ଯାହାର ମେନ୍ ଏମ୍ ରହୁଛି ଯେ ଓଡ଼ିଶାରେ ଥିବା ଟ୍ୟାଲେଣ୍ଟ ଷ୍ଟୁଡେଣ୍ଟମାନଙ୍କୁ quality coaching, study materials, mentorship ଏବଂ ପ୍ରପର୍ ଗାଇଡ଼ାନ୍ସ ଦେବା ଏବଂ ସିଭିଲ୍ ସର୍ଭିସେସରେ ସକ୍ସେସ୍ କରାଇବା। ଅନେକ ଷ୍ଟୁଡେଣ୍ଟ ଦିଲ୍ଲୀ କିମ୍ବା ଅନ୍ୟ କୋଚିଂ ହବ୍କୁ ଯାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ ନାହିଁ। ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହି ସ୍କିମ୍ ମାଧ୍ୟମରେ ଫାଇନାନ୍ସିଆଲ ବର୍ଡ଼ନ୍ ହଟାଇବାକୁ ଚେଷ୍ଟା କରିଛନ୍ତି ଏବଂ ଏହା ସହିତ ଆସ୍ପିରାଣ୍ଟସମାନଙ୍କୁ ନିଜର ଡ୍ରିମ୍କୁ ପୂରଣ କରିବା ପାଇଁ ଏକ ମାଧ୍ୟମ ମଧ୍ୟ ଦେଇଛନ୍ତି। ଏବେ ଚାଲନ୍ତୁ ଜାଣିବା, ଆପଣ ମଧ୍ୟ କେମିତି ଫ୍ରି ୟୁପିଏସ୍ସି କୋଚିଂ ନେଇପାରିବେ। ସେଥିପାଇଁ ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଆସନ୍ତୁ ଦେଖିବା। ଫାର୍ଷ୍ଟ ଅଫ୍ ଅଲ୍, କ୍ୟାଣ୍ଡିଡେଟ୍ ଓଡ଼ିଶାର ପରମାନେଣ୍ଟ ଡୋମିସିଲ୍ ହୋଇଥିବା ଦରକାର ଏବଂ ସେକେଣ୍ଡ କଥାଟି ହେଲା, ଆପଣଙ୍କ ପାଖରେ ବ୍ୟାଚଲର ଡିଗ୍ରୀ ବା ଗ୍ରାଜୁଏସନ୍ ଡିଗ୍ରୀ ରହିଥିବା ଦରକାର, ଯେଉଁଟାକି ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ହୋଇଥିବା ଦରକାର। ଯଦି ଏହାର ଏଜ୍ ଲିମିଟ୍ ବିଷୟରେ କହିବା, ତ ମିନିମମ୍ ଏଜ୍ ରହୁଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି ଯେଉଁଟାକି ଆପଣଙ୍କର 30 ବର୍ଷ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯେଉଁଟାକି ଏସ୍ ସି, ଏସ୍ ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଏବଂ ଏସ୍ ଇ ବି ସି, ଓ ବି ସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ ଏବଂ ପି ଡବ୍ଲ୍ୟୁ ଡି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ। ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଏହାର ସିଲେକ୍ସନ୍ ପ୍ରୋସେସ୍ଟି କ'ଣ ରହୁଛି? ସିଲେକ୍ସନ୍ଟି ସମ୍ପୂର୍ଣ୍ଣ ଭାବରେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଉପରେ ଆଧାରିତ ରହିବ। ଏକ୍ଜାମ୍ ମୋଡ଼୍ଟି ଆପଣଙ୍କର ଅଫଲାଇନ୍ରେ ରହିବ ଏବଂ ଏହାର ଡ୍ୟୁରେସନ୍ ରହୁଛି 2 ଘଣ୍ଟା। ସେଇ ଟାଇମ୍ ମଧ୍ୟରେ ଆପଣଙ୍କୁ 200 ମାର୍କର ଆନ୍ସର୍ ଦେବା ପାଇଁ ପଡ଼ିବ। ଏକ୍ଜାମ୍ରେ ଆପଣଙ୍କର ଦୁଇଟି ସେକ୍ସନ୍ ରହୁଛି, ସେକ୍ସନ୍ ଏ ଜେନେରାଲ୍ ଷ୍ଟଡ଼ିଜ୍ ଏବଂ section B aptitude test. Now you have to notice one more important point. Section ବିରେ ଆପଣଙ୍କୁ minimum 33% qualifying marks ଆଣିବା ନିହାତି ଆବଶ୍ୟକ। ଏହା ସହିତ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, ଯେଉଁଟାକି ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ 0.5 ମାର୍କସର ଡିଡକ୍ସନ୍ ରହୁଛି। ଏବେ ଆସନ୍ତୁ ଜାଣିବା ଏକ୍ଜାମ୍ ସେଣ୍ଟର ବିଷୟରେ। ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ଟି ଓଡ଼ିଶାର ପାଞ୍ଚଟି ଜୋନ୍ରେ କଣ୍ଡକ୍ଟ କରାଯିବ: ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଏବଂ ଜୟପୁର। ତେଣୁ ଆପଣ ନିଜର ସୁବିଧା ଅନୁସାରେ ଏକ୍ଜାମ୍ ସେଣ୍ଟରଟି ଚୁଜ୍ କରନ୍ତୁ। ଏଥିପାଇଁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟି 8 ଜୁନ୍ 2026ରୁ ଷ୍ଟାର୍ଟ ହେଇଯାଉଛି, ଯାହାର ଲାଷ୍ଟ ଡେଟ୍ ରହୁଛି ଯେ 19 ଜୁନ୍ 2026 ଏବଂ ଯଦି ଆପଣ କିଛି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 20 ଜୁନ୍ 2026ରେ କରିପାରିବେ। ତା ସହିତ ଆପଣଙ୍କର ଏକ୍ଜାମ୍ ଡେଟ୍ଟି ମଧ୍ୟ ରିଲିଜ୍ କରାଯାଇଛି, ଯେଉଁଟାକି 28 ଜୁନ୍ 2026ରେ ରହୁଛି। So be prepare accordingly. ଏବେ ଆସନ୍ତୁ ଜାଣିବା, ଆପଣ ଆପ୍ଲାଏ କେମିତି କରିବେ। ଫାର୍ଷ୍ଟ ଆପଣ ସାମ୍ସ ଓଡ଼ିଶା ପୋର୍ଟାଲକୁ ଯାଆନ୍ତୁ ଏବଂ ସେଠାରେ common application form fill up କରନ୍ତୁ ଏବଂ ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟସ୍ ଗୁଡ଼ିକ ଅପଲୋଡ଼ କରନ୍ତୁ। ସେଥିପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି 100 ଟଙ୍କା। ତାପରେ ଆପ୍ଲିକେସନ୍ଟିକୁ ସବମିଟ୍ କରନ୍ତୁ। ଦେନ୍ ଆପ୍ଲିକେସନ୍ ପ୍ରୋସେସ୍ଟି କମ୍ପ୍ଲିଟ୍ ହୋଇଯିବ। ଆପଣ ମଧ୍ୟ ଏହି ଏକ୍ଜାମିନେସନ୍ଟିକୁ କ୍ୱାଲିଫାଏ କଲେ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଫ୍ରି ଆକୋମୋଡେସନ୍ ୱିଥ୍ ଫ୍ରି ଫୁଡ଼୍ର ବ୍ୟବସ୍ଥା କରିବ ଏବଂ ତା ସହିତ 11 ମନ୍ଥସର ଇଣ୍ଟର୍ନସିପ୍ ଟ୍ରେନିଂ ମଧ୍ୟ ପ୍ରୋଭାଇଡ଼ କରିବ, ଯେଉଁଥିରେ ଆପଣଙ୍କୁ daily classes with test series, current affairs and answer writing practice ମଧ୍ୟ କରାଇବେ। ତା ସହିତ ଆପଣଙ୍କୁ ପ୍ରପର୍ ଇଣ୍ଟରଭ୍ୟୁ ଗାଇଡ଼ାନ୍ସ ମଧ୍ୟ ମିଳିବ, ଯାହାଦ୍ୱାରା ଆପଣଙ୍କର ପର୍ସନାଲିଟି ଡେଭଲପମେଣ୍ଟ ମଧ୍ୟ ହେବ। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।